ସରକାରୀ ତୁମୁଳକାଣ୍ଡ ପରେ ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଦୁଇ ଛାତ୍ର ଗୋଷ୍ଠୀ ଖଣ୍ଡଯୁଦ୍ଧରେ ଆହତ ହୋଇଥିବାରୁ 20ରୁ ଅଧିକ ଛାତ୍ର କିମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କ୍ୟାମ୍ପସରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 5 ଜଣଙ୍କୁ ଅଟକ ରଖାଯାଇଛି। ଯେଉଁ 2 ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ସେମାନଙ୍କୁ ହଷ୍ଟେଲ ଛାଡ଼ିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କମେଣ୍ଟ ମରାକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ 2 ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ରଣକ୍ଷେତ୍ର ପାଲଟିଥିଲା କ୍ୟାମ୍ପସ। ଟେକାପଥର, ବାଉଁଶ ଓ କାଠ ଫାଳିଆରେ ପରସ୍ପରକୁ ଆକ୍ରମଣ କରିଥିଲେ ଉଭୟ ଛାତ୍ର ଗୋଷ୍ଠୀ। ପ୍ରାୟ 10ଟି ଦାମୀ ଗାଡ଼ି ପୋଡ଼ି ଦିଆଯାଇଥିଲା। କମେଣ୍ଟ ମରା ଘଟଣାକୁ ନେଇ 2 ଦିନ ହେଲା ଉତ୍ତେଜନା ଲାଗି ରହିଥିଲା। ଶନିବାର ଏହା ବିସ୍ଫୋରକ ସ୍ଥିତି ନେଇଥିଲା। ଏଭଳି ଖଣ୍ଡଯୁଦ୍ଧ ଚାଲିଥିବା ବେଳେ କିଟ୍ ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକେ ବି ଆତଙ୍କିତ ହୋଇପଡ଼ିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରୋଦ ପଟ୍ଟନାୟକ ରହିଛନ୍ତି। ନିରୋଦ, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି? ବର୍ତ୍ତମାନ 2ଟି ଯୋଉ ରହିଛି ହଷ୍ଟେଲର, ଯୋଉ 2 ବିଭାଗର ଛାତ୍ର ଥିଲେ 2 ଗୋଷ୍ଠୀ, ସେ 2 ଗୋଷ୍ଠୀଙ୍କୁ ମନା କରାଯାଇଛି ଯେ କେହି ହଷ୍ଟେଲରେ ରହିବେନି, ହଷ୍ଟେଲ ତୁରନ୍ତ ଛାଡ଼ିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କାଲି ଯୋଉ ଗଣ୍ଡଗୋଳ ହେଇଥିଲା, ଗଣ୍ଡଗୋଳ ଘଟଣାରେ 5 ଜଣଙ୍କୁ ବର୍ତ୍ତମାନ ଇନ୍ଫୋସିଟି ଥାନା ପୋଲିସ ଅଟକ ରଖିଛି। ସେମାନଙ୍କର କ'ଣ ଗଣ୍ଡଗୋଳରେ ସମ୍ପୃକ୍ତି ଥିଲା ସେ ସମ୍ପର୍କରେ CCTV ଫୁଟେଜକୁ ଆଧାର କରି ଦେଖୁଛି। ଯଦି ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆସେ ସେଭଳି CCTV ଫୁଟେଜରେ ସେମାନେ କୌଣସି ଗଣ୍ଡଗୋଳରେ ସମ୍ପୃକ୍ତି ଥାନ୍ତି, ତାହେଲେ ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା କମିଶନର ଆମକୁ ସୂଚନା ଦେଇଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା, ବର୍ତ୍ତମାନ ଯୋଉ ରହିଛନ୍ତି ପୋଲିସ କମିଶନର ଏବଂ କି ଯୋଉ ରହିଛି କଲେଜର କର୍ତ୍ତୃପକ୍ଷ, ସେମାନଙ୍କ ସହିତ ଏକ ବୈଠକ ବସିଛି ଏବଂ ପୋଲିସ ସେଠି ମୁତୟନ ମଧ୍ୟ ଅଛନ୍ତି। କମେଣ୍ଟ ମରାକୁ ନେଇ ଏଭଳି ଏକ ବଡ଼ ଘଟଣା ଘଟିଛି ଯେଉଁଥିରେ 14 ଜଣ ଛାତ୍ର ଉଭୟ ପକ୍ଷର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି ବୋଲି ଯାହା କମିଶନର ଆମକୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା, ନିହାତି ରୂପେ ନିରୋଦ, ଆପଣ ମଧ୍ୟ ଯାହା କହୁଛନ୍ତି ଯେ କମେଣ୍ଟ ମରାକୁ ନେଇ ଏଭଳି ରଣକ୍ଷେତ୍ର ସେଠାରେ ସୃଷ୍ଟି ହୋଇଥିଲା, କିନ୍ତୁ କେବଳ କମେଣ୍ଟ ମରା ଗୋଟିଏ କାରଣ ନା ଆଉ କିଛି କାରଣ ମଧ୍ୟ ରହିଛି, ଏ ନେଇ କିଛି ସୂଚନା ସାମ୍ନାକୁ ଆସିଲାଣି କି? ଦେଖନ୍ତୁ, ପ୍ରଥମେ କମେଣ୍ଟ ମରା ହେଇଥିଲା, ତାକୁ ନେଇ 2 ଯୁବକ, ଜଣେ ଛାତ୍ରୀ ଏବଂ 2 ଯୁବକଙ୍କ ମଧ୍ୟରେ ବଚସା ହେଇଥିଲା। ଏଇ ବଚସା ଭିତରେ ମାରପିଟ ହେଇଥିଲା। ପ୍ରଥମ ମାରପିଟ ସାଧାରଣ ଥିଲା, କିନ୍ତୁ ସେ ମାରପିଟରେ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଯୋଉ ବିଟେକ୍ ପିଲା ଅଛନ୍ତି, ଇଞ୍ଜିନିୟରିଂ ଛାତ୍ର, ସେମାନଙ୍କ ମଧ୍ୟରେ କେହି ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରିଥିଲା, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏବଂ 2 ଗୋଷ୍ଠୀ ଯୋଉ ରହିଛନ୍ତି, 2ଟି ବିଭାଗର, ଆଇନ ବିଭାଗର ଏବଂ ବିଟେକ୍ ବିଭାଗର, ଏଇ ଉଭୟ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ଉତ୍ତେଜନା ଏତେ ପ୍ରବଳ ହେଇଥିଲା, ପ୍ରାୟ ଘଣ୍ଟାଏ କାଳ ପିଟାପିଟି ହେଇଥିଲେ, ମାରପିଟ ହେଇଥିଲେ। ସେତେବେଳେ ସବୁଠୁ ବଡ଼ କଥା ହେଉଛି କଲେଜର ଯୋଉମାନେ ହଷ୍ଟେଲରେ ରହୁଥିଲେ ସେ କର୍ତ୍ତୃପକ୍ଷ ସେମାନେ କରୁଥିଲେ କ'ଣ, ସେମାନେ ସେତେବେଳେ କାହିଁକି ପୋଲିସକୁ ଖବର ଦେଲେନି, ଏହାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସବୁ ବିଷୟରେ ପ୍ରଧାନ କମିଶନରେଟ ପୋଲିସ ଅନୁଧ୍ୟାନ କରୁଛି। ପ୍ରିୟଙ୍କା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ ଥିଲେ ନିରୋଦ ପଟ୍ଟନାୟକ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।